ନ କରିଛି? ତୋ ଟ୍ରେଜରୀ ଭର୍ତ୍ତି କରିବା ପାଇଁ ମୁଁ କେତେ ଜୀବନ ବର୍ବାଦ କରିଦେଲି। ତୋ ବ୍ୟାଙ୍କ ବାଲାନ୍ସ ବଢେଇବା ପାଇଁ ମୁଁ କେତେ ଲୋକଙ୍କୁ ରାସ୍ତାରେ ଉଠେଇ ତୋ ହସ୍ପିଟାଲରେ ଭର୍ତ୍ତି କରେଇଲି। ଆଉ ତୁ ତୁ ଶେଷରେ ମୋ ଜୀବନ ବର୍ବାଦ କରିଦେଲୁ। ମିଛ କଥା ବାବା, ସବୁ ମିଛ କଥା। ତୁ ଗୋଟେ କାମ କର, ଆକୁ ଉଠା ଆଉ ମୋ ସାଙ୍ଗରେ ଚାଲ। ଏ, ତୁ ସୁଭଦ୍ରାଙ୍କୁ କଣ ଏଠୁ ନବୁ? ଆଜି ତୋ ଡେଡ୍ ବଡି ଏଠୁ ଉଠିବ ଆଉ ମୁଁ ତୋର ଏମିତି ଅବସ୍ଥା କରିବି, ତୁ ଗୋଟେ ଅଚିହ୍ନା ଡେଡ୍ ବଡି ହେଇଯିବୁ। ରିଏଲି? ଆରେ, ମୋର ଗୋଟେ ଫୋନରେ ଏ ଆଶ୍ରମ ବାଉଁଶ ହେଇଯିବ। କର, ଫୋନ କର, ଚାଲ, ଲଗା। ଦେଖ। ଲଗା। ସମ୍ରାଟ, ମୋ ପାଦ ଚାଟୁଥିବା କୁକୁର, ତୁ ମାଲିକର ହାତ ଧରିବାକୁ ସାହସ କେମିତି କଲୁ? ଏ, କୁକୁର ନୁହଁ ମୁଁ, ଟାଇଗର, ବାଘ। ଏ ବାଘକୁ ତୁ ସର୍କସରେ ନଚଉଥିଲୁ। ହେଲେ ଆଜି ଏ ବାଘ ମୁକ୍ତ ଆଉ ତାର ପ୍ରଥମ ଶିକାର ହବୁ ତୁ। ହେ ମହାଦେବ! ହରିଓ ବାବୁ, କିଏ ତମେ? ମୋ ସମ୍ରାଟକୁ ମାରିଲ କାହିଁକି? ମୋ ଆଶ୍ରମରେ ରକ୍ତ ଛିଟା ପକେଇଦେଲ କାହିଁକି? ମୋ ଆଶ୍ରମକୁ ଅପବିତ୍ର କଲ। ବାବା, ଇଏ ହଉଛି ସେଇ ଶୈତାନ, ଯିଏକି ମୋ ଜୀବନକୁ ନର୍କ କରିଦେଇଛି। ଓ, ଇଏ ସେଇ ମନ୍ତ୍ରୀ। ହୟ ବାବୁ, ଯାଅ, ଆଗ ଆଶ୍ରମ ବାହାରକୁ ଚାଲିଯାଅ। ହଁ, ଚାଲିଯିବି, ଚାଲିଯିବି, କିନ୍ତୁ ସୁଭଦ୍ରାକୁ ଏଇ, ନେଇକି ଯିବି। ଏଇ। ଏଇ, ଚାଲ। ରହ, ଛାଡ଼ ମୋ ଝିଅର ହାତ। ନ ଛାଡ଼ିଲେ? ହଁ, ନ ଛାଡ଼ିଲେ କଣ କରିବୁ? ମତେ ଅଭିଶାପ ଦବୁ, ମୁଁ ଏଇଠି ଭସ୍ମ ହେଇଯିବି? ଦେ, ଦେ, ଅଭିଶାପ ଦେ। ଦେଖ, ମୁଁ କଣ କରିପାରିବି ତୁ ଭାବି ବି ପାରିବୁନି। ଆଜି ପର୍ଯ୍ୟନ୍ତ ଯାହା ବି କରିଛି, ସମାଜର ମଙ୍ଗଳ ପାଇଁ କରିଛି। ଆଉ ତୁ ଯଦି ତା ହାତ ନ ଛାଡୁ, ପ୍ରଥମ ଥର ପାଇଁ ମୁଁ ବାଧ୍ୟ କରିବି ମହାଦେବଙ୍କୁ ତାଙ୍କ ତୃତୀୟ ନୟନ ଖୋଲିବା ପାଇଁ। ଏ ଏ ଏ, ତୁ ବହୁତ ଗପୁଛୁ। ହେଲା, ଗୋଟେ ଫଣା ଉଠେଇଥିଲା ନା, ତାର ଫଣା ରହିଲା ନା ସିଏ ରହିଲା। ଆଉ ତୁ ତୁ ଏବେ ଗୋଟେ ମର୍ଡର କେସର I witness ହେଇଯାଇଛୁ। ଏବେ ତତେ ବି ସଫା କରିଦେବି। କାହିଁକି ମୋ ବାବାକୁ ମାରିଲ ବାବା? ଏ ଏ, ମା, ମା ସୁଭଦ୍ରା, କଣ ହେଇଛି ତୋର? ବାବା, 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 ଆପଣ ବଞ୍ଚିଛନ୍ତି? ମୁଁ ବଞ୍ଚିଛି। ଆଲୋ ମା, ମୋର କଣ ହବ? ଆଉ ଆଉ ସମ୍ରାଟ? ସମ୍ରାଟ, ସମ୍ରାଟ ସେପଟେ ଫଳ କାଟୁଛି ଅଭି ପାଇଁ। ମାନେ ତୁ ଖାଇଲେ ଅଭିକି ଶକ୍ତି ମିଳିବ। ବାବା, ପ୍ରତି ମୁହୂର୍ତ୍ତରେ ମତେ ଲାଗୁଛି ସେ ମତେ ଆଉ ମୋ ଅଭିକୁ ମାରିଦେବା ପାଇଁ ଚାହୁଁଛି। ମତେ ମତେ ବହୁତ ଡର ଲାଗୁଛି ବାବା। ସେଇଟା ତ ସ୍ୱାଭାବିକ କଥା। ଏତେ ସବୁ ବିପଦକୁ ଦେଖି ସାରିଲୁଣି ଯେତେବେଳେ, ଡର ତ ଲାଗିବ ହିଁ। ହେଲେ ଚିନ୍ତା କରନି ମା, ତୋ ପାଇଁ ଏ ବାବା ଅଛନ୍ତି, ସମ୍ରାଟ ଅଛି, ଆଉ ପ୍ରଭୁ ପାତାଳୀ ମହାଦେବ ଅଛନ୍ତି। ଖାଇଦେ ମା, ଦେ। ନିଅ, ଖାଇଦିଅ, ନହେଲେ ଅଭି ବାବା ରାଗିଯିବେ। ନେ ମା, ଖା। ତୁ ଖାଇଲେ ସିନା ଅଭି ବାବାକୁ ବଳ ଆସିବ। ଖାଇଦେ ମୋ ସୁନା ମାଟା। ସାର୍, ନମସ୍କାର ସାର୍। ସେ ଦିଟାଙ୍କୁ ଧରିଲଣି ନା ନାଇଁ? ଶୁଣ, ମୋ ବିପି ବଢୁଛି କହୁଛି। ଆରେ, ଜଲ୍ଦି ସେମାନଙ୍କୁ ଧର। ତମମାନେ କଣ ଅପେକ୍ଷା କରିଛ, ମୋର ହାର୍ଟ ଆଟାକ୍ ହେଇକି ମୁଁ ମରିକି ମଶାଣିକୁ ଗଲେ ସେମାନଙ୍କୁ ଆଣିବ? ଶୁଣ, ତମେ ସେ ଟୋକାର ମୋବାଇଲ ନମ୍ବରକୁ ଟ୍ରାକ୍ କର, ଅଟୋମେଟିକାଲି ସେ ଦି ଜଣ ଧରା ପଡିଯିବେ। ସାର୍, କରୁଛି ସାର୍। ହଁ, do eat first. Sir. ସେତେବେଳ ସମୟରେ ବାପା ମୋର ଡାକ୍ତର, ବୋଉ କଲେଜରେ ଅଧ୍ୟାପିକା। ସବୁ ବାପା ମାଙ୍କ ଭଳିଆ ସିଏ ବି ଚାହୁଁଥିଲେ ଆମ ପୁଅ ଆମରି ଭଳିଆ ହଉ। ହେଲେ ହେଲେ ପିଲାବେଳେ ସେ ଘରର ପୂଜା ଘରେ ମୁଁ ଯେତେବେଳେ ପୂଜା କରୁଥିଲି, ମୋତେ ଲାଗୁଥିଲା ଫଟୋ ଭିତରେ ଥିବା ସେ ଠାକୁର ଯେମିତି ମୋତେ ତାଙ୍କ ପାଖକୁ ଡାକୁଛନ୍ତି, କିଛି କହିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଚାଲି ଆସିଲି। ପ୍ରତି ମୁହୂର୍ତ୍ତରେ ମୁଁ ଏବେ ତାଙ୍କରି ସତ୍ତାକୁ ଅନୁଭବ କରୁଛି। ଆଚ୍ଛା ମା, ତୁ ସମ୍ରାଟକୁ କେତେ ଦିନ ହେଲା ଜାଣିଲୁ?